ଗ୍ରାମାଞ୍ଚଳକୁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ହେଉଛି ବହୁତ କିଛି ଯୋଜନା, କିନ୍ତୁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ମାତ୍ର ମୟୂରଭଞ୍ଜ ଜିଲ୍ଲା ସାମାଖୁଣ୍ଟା ବ୍ଲକ ବାଲିଡିହା ପଞ୍ଚାୟତର ଭାଲୁକି ଗାଁ ଲୋକେ ଏ ମୌଳିକ ସୁବିଧାକୁ ଅନାଇ ବସିଛନ୍ତି। ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ପାଦଦେଶରେ ଥିବା ସାମାଖୁଣ୍ଟା ବ୍ଲକ ବାଲିଡିହା ପଞ୍ଚାୟତ ଅଧୀନ ଭାଲୁକି ଗାଁ ବର୍ଷ ବର୍ଷ ଧରି ଖୁଣ୍ଟ ଲାଗି ଘରକୁ ତାର ଟଣାଯାଇଥିବା ବେଳେ ଆଜି ପର୍ଯ୍ୟନ୍ତ ସଂଯୋଗ ହୋଇପାରିନି ବିଜୁଳି। ବାରମ୍ବାର ଅଭିଯୋଗ କଲେ ବି କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ସନ୍ଧ୍ୟା ହେଲେ ଗାଁରେ ପଡ଼ୁଛି ତାଟି କବାଟ, ଡିବିରି ବତେଇ ହିଁ ଭରସା। ଅସୁବିଧା ହେଲା, ଆମର ବର୍ଷେ ହେଲାଣି ମିଟର ବଲ୍ ଖସିଛି, କିନ୍ତୁ କାହାକୁ କନେକ୍ସନ୍ ଦିଆହେଇନି, ଆଉ ବାକି ଅନେକ ଲୋକ ବି ରହିଯାଇଛନ୍ତି, ଆଉ ପଢ଼ାପଢ଼ି ବହୁତ ପ୍ରୋବ୍ଲେମ୍ ହେଉଛି। ତାପରେ ଲ୍ୟାପଟପ୍ ବି ସରକାର ତ ଦେଇଛନ୍ତି, କିନ୍ତୁ ଆମେ ଚାର୍ଜ କରିବୁ କେଉଁଥିରେ ହେଲା। ତାପରେ ବହୁତ ଏମିତି ଆଜିକା ଡେଟ୍ରେ ଯଦି ଇଲେକ୍ଟ୍ରି ନାହିଁ ତ ଜଣେ ଚାଲିବ କେମିତି? ଏକରେ ତ ଇଲେକ୍ଟ୍ରି ଆମର କିରୋସିନ ବି କମ୍ ଦିଆହେଉଛି, ଅନେକ ଲୋକ ରହିଛନ୍ତି ଯେଉଁମାନେ କି ତାଙ୍କ ମିଟର ବକ୍ସ ବି ଲାଗିନି, କିନ୍ତୁ ସେମାନେ କେହି ଆସୁନାହାନ୍ତି। କହିଲା ବେଳକୁ ଆମେ ଯେତେବେଳେ ଅଧିକାରୀଙ୍କୁ ଦେଖା କଲୁ ଆମର SDO ସାର୍ଙ୍କୁ କି ତାଙ୍କ ଆମର ଗଦ୍ରେଜ ଅଫିସରେ, ସେମାନେ କହିଲେ ହଁ ହେଇଯିବ ସେମିତି, କିନ୍ତୁ କେହି କିଛି କରୁନାହାନ୍ତି। ଆମର ବର୍ଷେ ହେଲାଣି ମିଟର ବକ୍ସ ବସିଛି, କିନ୍ତୁ ଲାଇନ୍ କରେଣ୍ଟ ଛଡ଼ା ହେଇନି। ପାଠ ପଢ଼ିବା ପାଇଁ ବି ବହୁତ ପ୍ରୋବ୍ଲେମ୍ ହେଉଛି, ଆଉ ଏମିତିରେ ତ ଆମର କିରୋସିନ ବି କମ୍ ମିଳୁଛି, ଆଉ ଚଳିବା ପାଇଁ ବହୁତ ଅସୁବିଧା ହେଉଛି। ଗାଁ ଲୋକଙ୍କ ସମସ୍ୟା ସମ୍ପର୍କରେ ଅବଗତ ହେବା ପରେ ଶୀଘ୍ର ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ନେସ୍କୋ ଅଧୀକ୍ଷଣ ଯନ୍ତ୍ରୀ। ତେବେ କିଭଳି ବର୍ଷେ ହେଲା ବିଦ୍ୟୁତକରଣ ସଂସ୍ଥା ବିଦ୍ୟୁତ ସଂଯୋଗ କରିନାହିଁ, ତାହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ହଁ, ସେଇ ଜିନିଷ କାଲି ଆମ ପାଖକୁ ଜିଲ୍ଲା ପରିଷଦ ମେମ୍ବର ଫୋନ୍ କରିକି ମୋତେ କହୁଥିଲେ। ସେ ଜିନିଷ ମୁଁ କାଲି ଗଡ୍ରେଜ ସହିତ ପାରୁଡ଼ି ସହିତ କଥା ହେଲା ପରେ ସେମାନେ କହୁଛନ୍ତି 22 କନଜ୍ୟୁମରକୁ ଦେଇଦେଇଛନ୍ତି, ଆଉ 30 କନଜ୍ୟୁମର୍ସ ପାଇଁ ତାଙ୍କର କ'ଣ ଇନଫ୍ରାଷ୍ଟ୍ରକ୍ଚର ଟିକେ ସରିଯାଇଛି, ସେ ଆଣିକି ଏବେ କରିକି 7 ଦିନ ଭିତରେ ଆପଣ ପାୱାର ସପ୍ଲାଏ ଦେଇଦେବେ ବୋଲି କମିଟମେଣ୍ଟ କରୁଛନ୍ତି ସେମାନେ। ଆପଣ ହେଇଯିବ, ଯାହା କିଛି ବି ଗୋଟେ କି ଆପଣ ସିଙ୍ଗଲ ଲୋକ କେହି ପେଣ୍ଡିଂ ରହିବନି, ସମସ୍ତଙ୍କୁ ଲାଇନ୍ ଦେବା ପାଇଁ ଆମେ ପୁରା ଚେଷ୍ଟା କରୁଛୁ। ଗାଁରେ ବସବାସ କରନ୍ତି 40ରୁ ଅଧିକ ଆଦିବାସୀ ପରିବାର, ଯେଉଁମାନଙ୍କଠାରେ ବିକାଶର ସ୍ୱାଦ ଆଜି ବି 7 ସପନ ହୋଇ ରହିଛି।